ଅଜା ଦୁବେଇରୁ ଆଇଲା ଭଳିଆ ଜଣା ପଡୁଛ। ପାଟି ଖାଲି କୁଲୁ କୁଲୁ ହଉଛୁ। ଅଜା ମୁଁ ତମକୁ ଦେଖିଲି ବୋଲି ପାଟି କରିବା ସାଙ୍ଗମାନଙ୍କ ଅଜା ନମସ୍କାର। ଆରେ ଭାଇ ଅଜା ସମାସରେ ବୁରାଇ ଦିନ ହେଲା ଭୋଜି ହେଇନି। ଆଚ୍ଛା ଆଚ୍ଛା କଣ କରିବା? ଗୋଟେ ଭୋଜିଟା ହଉ। କୋଉ ଦିନ କରିବା? ଏଇ ଭିତରେ କରିଦବା। ଯିବା ତାହେଲେ। ତମକୁ ବା କିଏ ଗୋଟେ ଦେଖାଇଥିଲା କହିଲା ଭୋଜି ବିଷୟରେ। କିଏ କି ନାତି? ତମର ଆଉ ଗୋଟେ ନାତି? ଆରେ ଖଟିଆକୁ ନାତି। ଓ ସେଇ। ହଉ ତାହେଲେ ଚାଲ ଯିବା ଆଉ। ଚାଲ ଚାଲ। ହଁ ଚାଲ ଚାଲ। ଅଜା ରୋଷେଇ ତ କରିବା, ହେଲେ ରୋଷେଇଆ କୋଉଠୁ ଆଣିବା? ମୁଁ ଦେଖିଛି ଲଣ୍ଡନରୁ ଆଣିଛି। ମୁଁ ଦେଖିଛି ଏଇଠି ବା ବଇଛନ୍ତି। ଚାଲ ଚାଲ ଯିବା। ହ୍ୟାଲୋ ଅଜା। ହଉ କି ଅଜା? ହଁ ଆରେ କଣ କରୁଛୁ ନାତି? ଆରେ କୋଉଠି ଅଛୁ? କଣ ଏତେ ଦିନ ପରେ କଥାବାର୍ତ୍ତା? କଣ ଫୋନ? ତୁ ତ ଖାଲି ଝୁକିବୁ ସେ ପୋଖରୀ କୂଳେ। କଣ କରିବୁ କି? କଣ କରିବା? ରୋଷେଇ କରି ହାତ ବିନ୍ଧି ପଡିଗଲେ। ହଁ ତୋର ହାତ ଛିଡିଗଲାଣି ଆଉ। କଣ ଅଜା ଫୋନ କରିଦେଲ? ଆରେ ବସ ଭୋଜି ଭୋଜି କହୁନି ତାକୁ ହଟେଇ ଦେ ବାପା। ମୋର ପଇସା ତ ନାହିଁ, ଭାରି ଦୁଃଖର ଅଛି। ହଁ ଅଜା ତମେ ଫେରି ଭୋଜି ଦବ? ଆରେ ନାଇଁ ରେ ଭାଇ ଦୁଃଖର ଅଛି। କାହିଁ ତ ହଉଛି କଲ ବଲ ହଉଛି। ମୁଁ ସେ ସିଜିଲା କରିଦିଏ, ଏଠି ସିଜିଲା କରି ବନ୍ଦ କରିଦିଏ ବାପା। କାହିଁ ଗୁଲୁ ଗୁଲୁ କରୁଛ ମତେ? ଅଜା ମିଟିଂ କି ଆସ, କେମିତି କଣ ବାହାନା କରିକି ଭୋଜିଟା କ୍ୟାନସଲ କରିଦବା। କୁଲୁ କୁଲୁ ସୁଲୁ ସୁଲୁ। The next day. ଏଦିନି କମ୍ପିବ ବାସୁକି ଟଳିବ ଇନ୍ଦ୍ରପୁରୀ ହେବ ତରହର। ଆଇନା ନମସ୍କାର। ଆଇନା ଅଜା ନମସ୍କାର। ନମସ୍କାର। ଓ କି ଭକ୍ତି ଝରି ପଡୁଛି। ଅଜା ମିଟିଂଟା ଆମର ଏଇଠି ବସିଲା। ପିଲାମାନେ ମୋର ଦୋଷ ଅଛି, କଥାରେ କେହି କଥା କହିବନି। ମୁଁ ଭାଇ ବହୁତ ଅଖାଡୁଆ ଲୋକ, କଥାରେ କେହି କଥା କହିବନି। ଆପଣଙ୍କର ଭୋଜି ବେଶୀ କମ ବଜେଟରେ କରିବା, ପିଲା କମ, ଭୋଜିଟା ଭଲରେ କରିବା, ସାଥିରେ ଗଣ୍ଡେ ଖାଇକି ଯିବା। ଆଇଟମଟା ଆମର କହିବା ଆମର ଧର ଆମର ଟିକେ ବହୁତ ହାଇଫାଇ ଲୋକ, ଭାତ କଲେ ହବନି, ଜିରା ରାଇସ୍ ହବ, ଡାଲି ହରଡ଼ ଡାଲି ପାଇବନି, ମୁଗ ଡାଲି ହବ, ପନିର ଖୁବ ହବ, ମାଛ ହବନି, ମଟନ ଟେ କରିବା। ସବୁ ହବ, ମଟନ ହବ। ପୁଣି ଆଉ ଥରେ କହୁଛି, ଭାତଟେ ହବ, ଡାଲିଟେ ହବ, ମଟନ ଟେ ହବ। ଆଉ କଣ କରିବା କହିବେ? ଆଉ ଓଉ ରାଇତାଟା କରିବା। ଏଇ ତ ସେଇଟା ବି କରିବା। ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଫେରି ସେଇଟା ବି ହବ। ଫେରି କହୁଛି, ଫେରି ମଣିଷ ବୁଲିଗଲା ଆଉ। ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ସେଇଟା ବି ହବ। ଫାଇନାଲ ହେଲା ସବୁ। ପୁଅ ଖେଞ୍ଚା ପୁରାଣି ବହୁତ ଅଖାଡୁଆ ଲୋକ, ସେଇଟା ବି ହବ। ଅଜା ଆଉ କଣ ତମର ଅସୁବିଧା ରହିଲା? ଆଉ ଜାଣି ଆଉ ଥରେ ରିପିଟ୍ କରିଦଉଛି ଟିକେ। ଭାତଟେ ହବ, ଡାଲିଟେ ହବ, ପିଲାମାନେ ତମେ ବହୁତ ହାଲିଆ କରିଦେଲ ବାବା। ମୁଁ ଯାଇ ସିଆଡେ ଫେରି ଗଡ ମନ୍ଦିରରେ ଗୋଟେ ଭୋଜିଟେ ରାନ୍ଧିକି ଆସିବି। ଭାଇନା ରହମ କଣ ସଇଲା, ଶାଗୁଟା କରିବାନି ପୁଣି। ଟିକେ ସେଇଟା ବି ହବ। ତମେ ବସିଲେ ସିନା ବାଳଟା ଖାଇବା। ବାଳ